ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ। ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନୁଆଇ ଶୁଆଇ ତତ୍ ସହିତ ମାରି ବସିକିନା ମାରୁଛି ମୁଣ୍ଡିଏ। ତୋ ଗାଣ୍ଡି କୁଣ୍ଡେଇ ହେଲାନି କି? ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଏମିତି ଜଣେ ମହାନ ମହିୟସୀ ନାରୀକି ଦେଖେଇବି, ଯିଏ ଏକାଧାରରେ ଅର୍ଦ୍ଧ ବ୍ୟୁଟିସିଆନକୁ ଫାଳିକିଆ ଡକ୍ଟର। ମ୍ୟାଡାମଙ୍କ ଶିକ୍ଷାଗତ ଯୋଗ୍ୟତା ମାତ୍ର 10ମ, କିନ୍ତୁ କାମ ଏମବିବିଏସ୍ ଷ୍ଟୁଡେଣ୍ଟ ମାନଙ୍କ ଠାରୁ ଦେଢ଼ ପାଦ ଆଗରେ। ଯୋଉଠି ଡକ୍ଟର ମାନେ ହାର ମାନି ଯାଆନ୍ତି, ସେଇଠି ମ୍ୟାଡାମ ନିଜ ହାତରେ କରି ପକାନ୍ତି, ଯେମିତିକି ଲୁଜକୁ ଟାଇଟ୍, ଛୋଟକୁ ବଡ଼। ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ସ୍ତନର ବୃଦ୍ଧି ଆମେ କେମିତି କରିବା। ବାଳ ନା। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ, ଗାଣ୍ଡି ତଳେ ମାଣ୍ଡି ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା। चलिए शुरू करते हैं। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ବ୍ୟୁଟିସିଆନ ପ୍ରିୟା। ବ୍ୟୁଟିସିଆନ ନା ରସିଆନ? ନିଜକୁ ବ୍ୟୁଟିସିଆନ ବୋଲି କହୁଛ, ସିନ୍ଦୁର ଏମିତି ନଗଉଛ ଯେମିତି ସେଟା ମଣିଷର ମଥା ନୁହଁ ତ ହାତୀର। ଆଚ୍ଛା ଡକ୍ଟର ମ୍ୟାଡାମ, ଆପଣ କଣ କଣ ରୋଗ ସବୁ ଭଲ କରିପାରନ୍ତି? ଆମେ ଛୋଟ ସ୍ତନ ଥିଲେ ଆମେ କେମିତି ବୃଦ୍ଧି କରିପାରିବା, ସ୍ତନ ଯଦି ଆମର ଲୁଜ୍ ଅଛି ଆମେ ତାକୁ କେମିତି ଟାଇଟ୍ କରିପାରିବା। ବଢିଆ ରୋଗର ଚିକିତ୍ସା କରୁଛ। ଆଉ ଏଠି ମ୍ୟାଡାମ, ଲମ୍ବା କରି ହବ ନା ନାଇଁ? ଆରେ ହାତ। बड़ा हरामी हो बेटा। ଆଚ୍ଛା 10ମ ଫେଲ ଡକ୍ଟର ମ୍ୟାଡାମ, ଆଉ କେମିତି କଣ ବଡ କରିହବ? ଯୋଉ ସ୍ତନ ପାଇଁ ବହୁତ ଡିପ୍ରେସନରେ ଅଛନ୍ତି, ଚାହୁଁଛନ୍ତି ବହୁତ ଶୀଘ୍ର ଗ୍ରୋଥ୍ ହେବା ପାଇଁ, ସ୍ତନର ମସାଜ ମଧ୍ୟ କରନ୍ତୁ। ଆଉ ଯେତେବେଳେ ସ୍ତନର ମସାଜ କରୁଛନ୍ତି, ସବୁବେଳେ ତଳୁ ଉପରକୁ କରିବେ। ଆଉ ଯଦି ରାଉଣ୍ଡ ମସାଜ କରିବେ, ନିପଲକୁ ଛାଡ଼ିକି କରିବେ। ବାহ, ଆ ବଢିଆ ବଢିଆ ଟ୍ରିକ୍ ଶିଖିଛ। ଆଉ ଏଠି ମ୍ୟାଡାମ, ଖାଲି ଥିଓରି ପଢିକି କହୁଛ ନା ବେଳେ ବେଳେ କରିଛ? ଆରେ ପ୍ରାକ୍ଟିକାଲ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ମହିୟସୀ ନାରୀ ତ ବିଭିନ୍ନ ପ୍ରକାର ଗୁଣର ଅଧିକାରୀ, ତାଙ୍କ ସ୍ୱାମୀଙ୍କୁ ପାଇବାକୁ କଣ କଣ ନ କରିଥିବେ। ଆଚ୍ଛା ଡକ୍ଟର ମ୍ୟାଡାମ, ଆପଣଙ୍କୁ ପାଇବାକୁ ଆପଣଙ୍କ ସ୍ୱାମୀ କଣ କଣ ସବୁ କରିଛି? ଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି। ଆ ଡାଇରେକ୍ଟ 108 ନଡ଼ିଆ? ହଁ, 108 ନଡ଼ିଆ ନ ବାଡ଼େଇଲେ ଏଭଳିଆ ସ୍ତ୍ରୀ ଖଣ୍ଡେ ଖଣ୍ଡେ ମିଳିବ ଯେ ସ୍ୱାମୀକି ଛାଡ଼ି ଦେଇକି ଭାଇ ସହ କରିବ ରିଲ୍? ବାହାଘର ଯେତେବେଳେ ହେଲା, ସେତେବେଳକୁ କେତେ ଖଣ୍ଡେ ବୟସ ହେଇଥିଲା? ମୋତେ ସେତେବେଳକୁ 18 ହେଇଗଲାଣି। ପଢ଼ାପଢ଼ି? ପ୍ଲସ୍ ଟୁ ମୁଁ ପଢ଼ିନି। 10 କ୍ଲାସ୍ ପରେ ପାସ୍ କଲା ପରେ ପ୍ଲସ୍ ଟୁର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା। ବାବା କ'ଣ କରୁଥିଲେ? ବାହାଘର ହେଲା 18 ବୟସରେ, ସିଏ ପୁଣି 10ମ ପାସ୍ ହଉ ହଉ। କିରେ ମ୍ୟାଡାମ, 10ମ ପାସ୍ ହଉ ହଉ ତ ତମକୁ 15 ବର୍ଷ ହେଇଥିବ, 18 ହେଲା କେମିତି? କୋଉ ଶ୍ରେଣୀରେ 3 ବର୍ଷ ବସିଛ, ପ୍ରଥମ ନା ଅଷ୍ଟମ? ଟିମ୍ କରିଦେଇଛ ପିଲାମାନେ, ପୁଅଟେ ଝିଅଟେ? କରିଦେଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା, କାହିଁକିନା ଗ୍ରାନାଇଟ୍ କମ୍ପାନୀରେ ଆମର 12ଟା ଛୁଆ ନାଗିଥାନ୍ତା, ମୁଁ ପିଲା ଖୋଜିବାକୁ ପଡ଼ିନଥାନ୍ତା। ବଢ଼ିଆ ବଢ଼ିଆ। ସ୍ୱାମୀର ଗ୍ରାନାଇଟ୍ କମ୍ପାନୀ, ସ୍ତ୍ରୀ କାମ କରୁଛି ବ୍ୟୁଟି ପାର୍ଲରରେ। ହେଇଠି ମ୍ୟାଡାମ, ବେଶୀ ହାର୍ଡ ହେଇଯାଉଛି, ଟିକେ ପାଣି ମିଶ। ତାଙ୍କର ମୁଁ 72 ନମ୍ବରର ଥିନି ଝିଅ। ସିଲେକ୍ସନରେ? ସିଲେକ୍ସନ। 72? 72। ଭଲ ପାଉଥିଲି ଚାରୋଟି ପାଞ୍ଚୋଟି, କିନ୍ତୁ ମୁଁ ପାଉଥିଲେ? ପାଉଥିଲେ। ଯୋଉଦିନ ବି ଭୋଜି ଥିଲା, ସେ ଯାହାକୁ ବି ଲଭ୍ କରୁଥିଲେ ତାଙ୍କୁ ସବୁ ଡାକି ଦେଇଥିଲେ, ଡାକି ଦେଇଥିଲେ। ଆସ, ମୁଁ ଏମିତି ଝିଅଟେ ବାହା ହେଇଛି। ଦେଖ ତମ ବୁଝିଲ ଭାଉଜ, ତମେ ବ୍ୟୁଟିସିଆନ ବଦଳରେ କମେଡିଆନ ହବାର ଥିଲା। ଆଙ୍କ ସ୍ୱାମୀ ଚାରି ପାଞ୍ଚ ଜଣଙ୍କୁ ଭଲ ପାଉଥିଲେ, ସେମାନଙ୍କ ଭିତରୁ କାହାକୁ ବାହା ହେଲେନି, ଏ ମ୍ୟାଡାମକୁ ବାହା ହେଲେ, ତାକୁ ପୁଣି ଭୋଜିକି ଡାକିଥିଲେ। ତମେ ମିଛ କୁହ ନା ଟିଭିରେ ଆଇଛ ବୋଲି ମିଛ କହୁଛ? बाप रे, ये तो धोती खोल रहा है। ତ ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.